ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଭେଣ୍ଡି ଗଛ କେମିତି ଲଗାଇବା ଆଉ କେଉଁ ମାସରେ ଲଗାଇଲେ ଭଲ ହେବ। ସୋ ଭେଣ୍ଡି ଗଛ ଆପଣଙ୍କର ମେନ୍ ଖରା ମାସରେ ହୁଏ। ଆଉ ମଞ୍ଜି ଯଦି ଆପଣ ଖରା ମାସ ପୂର୍ବରୁ ଲଗାଇବେ, ତାହେଲେ ଭଲ ଫଳ ଫଳିବ। ଆଉ ବର୍ଷା ମାସରେ ବି ହୁଏ। ତ ଆପଣ ଯଦି ଖରା ମାସରେ ଲଗାଇଥିବେ, ତ ସେଇ ଗଛଟା ବର୍ଷା ମାସରେ ବି ଫଳ ଦେବ, ବହୁତ ଭଲ ଫଳ ଦେବ। ଆଉ ଭେଣ୍ଡି ଗଛକୁ ବହୁତ ଖରା ଦରକାର, ଆଟଲିଷ୍ଟ 5 ଟୁ 6 ଘଣ୍ଟା ଖରା ଦରକାର। ଆପଣ ଭେଣ୍ଡି ଗଛ ମଞ୍ଜି ଲଗେଇକି 10ରୁ 5, 5-10 ଦିନ ହେଲେ ସେ ବଡ଼ ହେଇଯିବ। ତାକୁ ସେଇ ଚାରାକୁ ଆପଣ ଭଲ ସନଲାଇଟ୍ ଜାଗାରେ 1 ଫୁଟ ସ୍ପେସ୍ରେ ଲଗେଇ ପାରିବେ। ଆଉ ଭେଣ୍ଡି ଗଛକୁ ଆପଣ ଯେତେବେଳେ ସିଏ 3ରୁ 3 ଫୁଟ 4 ଫୁଟ ହେଇଯିବ, ତାର ପ୍ରୁନିଂ କରିପାରିବେ। ତାର ଉପର ଭାଗଟା ଟିକେ ଟିକେ ଚିରି ଦେଲେ ସେ ତାର ଆହୁରି ବ୍ରାଞ୍ଚ ତିଆରି ହେବ। ଆଉ ଭେଣ୍ଡି ଗଛରେ ଆପଣ ଯେତେବେଳେ ଲଗାଉଛନ୍ତି, ଦେଖିବେ ଛୋଟ ଯେତେବେଳେ ଛୋଟ ଗଛ ପ୍ଲାଣ୍ଟ ହେଉଥିବ, ସେତେବେଳେ ଆପଣ କିଛି ଯେଉଁଟାକି ଆପଣଙ୍କ ପୋକାମରା ଔଷଧ ଟିକେ ପାଣି 1:10 ରେସିଓରେ ପାଣି ସ୍ପ୍ରେ କଲେ, ଛୁଆବେଳୁ ଯଦି ଗଛରେ ପୋକମରା ଶକ୍ତି ରହିଲା, ତ ସେ ବଡ଼ ହେଲେ ବି ତାକୁ ତା ଦେହରେ ପୋକ ଲାଗିବ ନାହିଁ। ଆଉ ଭେଣ୍ଡି ଗଛର ମେନ୍ ପ୍ରୋବ୍ଲେମ୍ ହେଲା କି ସେଥିରେ ଆଫିଡ୍ ପୋକ, ମିଲି ବଗ୍ସ ଆଉ ପତ୍ରଖିଆ ପୋକ ରହିବେ। ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ଗଛରେ ପତ୍ରରେ ପୋକ ରହିଗଲା, ଆପଣ ତା ସେଇ ଭାଗଟା କଇଁଚିରେ କାଟିକିନି ତାକୁ ବାହାର କରିଦେବେ, ନହେଲେ ସିଏ ମାଡ଼ିଯିବ ସବୁ ଗଛ ସାରା। ଆଉ ଭେଣ୍ଡି ଗଛ ମୂଳରେ ଆପଣ ସବୁବେଳେ ଏରେସନ୍ ପାଇଁ, ପବନ ଯିବା କରିବା ପାଇଁ ଟିକେ ଟିକେ ଖୋଳୁଥିବେ। ସପ୍ତାହକୁ ଥରେ ଖୋଳିଲେ ବି ତାର ଭଲ ରେଜଲ୍ଟ ମିଳିବ। ତ କେମିତି କେମିତି ଗଛରେ ବେଶୀ ଭେଣ୍ଡି ଫଳିବ? ଆପଣଙ୍କୁ ଯେତେବେଳେ ଭେଣ୍ଡି ଗଛ ବଡ଼ ହେଉଛି, ତ ସେଥିରେ ଆପଣଙ୍କର କମ୍ପୋଷ୍ଟଟା ପକାଇଲେ ଏମିତି ହ୍ୱାଇଟ୍ କଲର୍ର ଯେଉଁ ସବଷ୍ଟାନ୍ସଟା ତିଆରି ହେବ, ଯେଉଁଟାକି ଆମେ ଫିମ୍ପି ଭଳିଆ ଗୋଟେ ଜିନିଷ ତିଆରି ହେବ, ସେଥିରେ ତା'ର ଚେରଟା ବହୁତ ଜୋରସେ ମାଡ଼ିବ ମାଟି ସାରା। ତ ସେଇ ଜିନିଷଟା ତାକୁ ନ୍ୟୁଟ୍ରିଏଣ୍ଟ ବହୁତ ଦିଏ। ତ ଆପଣ ଖତ ବି ଦେଇପାରିବେ ତା ସାଇଡ଼ରେ। ଖତ ଛଡ଼ା ଯଦି ଆପଣ ଏଟାକୁ ଗମଲାରେ କି ପଟ୍ରେ କରୁଛନ୍ତି, ତାହେଲେ ଭେଣ୍ଡି ଟିକେ କମ୍ ଫଳେ। ସେଇ ଟାଇମ୍ରେ ଆପଣ ବାହାରୁ ଯେଉଁଟାକି ଆମ NPK, ଯେଉଁ 19 19 19 ସାର ମିଳୁଛି, ଭଲ ସାର, ତ ସେଇଟା ଆଣିକି 10 ଗ୍ରାମ ଲେଖା ଆପଣ ମାଟିରେ ନହେଲେ ତାକୁ ସ୍ପ୍ରେ କରିପାରିବେ। ବହୁତ ଭଲ ରେଜଲ୍ଟ ମିଳିବ।